ଆରେ ଚାଉଳ ପରା ନବୀନ ଦଉଛି। ଆରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ବ୍ଲକରେ ପୁଣି ଷ୍ଟ୍ରାଇକ୍ କ'ଣ ପାଇଁ? ଆରେ 2 ଟଙ୍କା ଦେଇକି ଏତେ ବାହା ମାରୁଥିଲ। କୁଜିରେ ତାମାନେ ଲୋକଙ୍କୁ କହୁଥିଲେ ନବୀନ ଚାଉଳ ଦେଉଛି ବୋଲିକି। ଆରେ ସବୁତକ ଟଙ୍କା କେନ୍ଦ୍ର ଦେଲା, ଏଥିରେ ଖୁସି ହେବା କଥା। ଷ୍ଟ୍ରାଇକ୍ କରୁଛ କ'ଣ ପାଇଁ? ଆରେ ଭାଇ, ତମର ଯଦି ଦେବାର ଦମ୍ ନାହିଁ ତାହେଲେ କାହିଁ ଏମିତି ବାପିଆ ମାରୁଛ? ଆରେ 100 ଗ୍ରାମ ଲେଖାଏଁ ତ ଦିଅ କମ୍ ସେ କମ୍। ଚାଉଳ ପରା 5 କେଜି ଦେଉଥିଲ। ପ୍ରତ୍ୟେକ ପଞ୍ଚାୟତରେ ପେଟଉଛ କ'ଣ ପାଇଁ? ଆରେ ପଞ୍ଚାୟତ ତମର, ବ୍ଲକ ତମର, ରାଜ୍ୟ ତମର, ଜିଲ୍ଲା ତମର। ଆରେ ଷ୍ଟ୍ରାଇକ୍ କେଉଁଠି କରୁଛ ରେ ଭାଇ? ଜନ ହସିବେ, ଜାଣିଗଲେ କିଏ କ'ଣ ଦେଉଛି ବୁଝିହେଲା। ଆଉ ବିଜୁ ପକ୍କାଘର ଲୋଗ ବି ମାରିପାରିବନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ରୁହ ରୁହ, ଆଉ କେଇ ବର୍ଷ ରହିଥାଅ ହେଲା।